ଦହି ପଖାଳ ନମସ୍କାର ଜଷ୍ଟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ ଆଜି ବହୁତ ଖରା ହେଉଛି ଆସନ୍ତୁ ଆଜି ଦହି ପଖାଳ ସହିତ ବେସର ମାଛ ଭଜା ଆଉ କିଛି ବନେଇବା ତାପରେ ଆମେ ଖାଇବା ଆଜି ଆମର ପଖାଳ ଭାତ ସହିତ ମାଛ ବେସର ଦିଆ ହିଁ ଭଜା ହେବ ସେଥିପାଇଁ ଆମେ ଜିରା କିଛି ନେଇଛୁ ସୋରିଷ ରସୁଣ ପିଆଜ ଟମାଟର ଏସବୁ ଆମେ ମିଶେଇକି ଆକୁ ପେଷ୍ଟ ବନେଇ ଗୋଟେ ମସଲା କରିବୁ ହେଲୋ କେଲି ଆଜି ମାଛ ଆସିଛି ଦେଖ ଏଇଟା କି ମାଛ ନୀଳା ରୋହି ମାଛ ରୋହି ମାଛ ଆମର ମାଛ ଆସିଛି ଆକୁ କ'ଣ କରିବ ବାପା ମାଛ ମସଲା ମସଲା ବେସର ମସଲା ଦେଇକି ଭାଜିବ ହଳଦୀ ଲୁଣ ଟିକେ ଲଙ୍କା ଗୁଣ୍ଡ ସୋରିଷ ତେଲ ଟିକେ ଲାଗିବ ଭଲରେ ବର୍ତ୍ତମାନ ଆମ କଡ଼େଇଟା ବି ତାତି ଗଲାଣି ଆମର ସୋରିଷ ମସଲାର ପେଷ୍ଟ ବନିଯାଇଛି କେମିତି ତୁ କ'ଣ ଖାଉଛୁ କି ମାଣ୍ଡିଆ ଖାଉଛୁ ଭଲ ଲାଗୁଛି ଖାଇଲେ ଆମର ମୋଟା ହେଇଯିବୁ ମାଣ୍ଡିଆ ଖାଇ ଦେଖିନି ମାମା ଆଜି କ'ଣ ବନଉଛି ଦେଖିଲୁ କହିଲୁ ମାମା କ'ଣ କରୁଛୁ ତେଲ ତାତି ଗଲାଣି ଏବେ ମାଛ ପକେଇଦେବା ମାଛଟା ଅଳ୍ପ ଭାଜି ହେଇଗଲେ ତା ଦେହରେ ମସଲାରେ ଗୋଳେଇଦେବା ମସଲା ଗୋଟେ ଜାଗାରେ ପକେଇବନି ତାହେଲେ ଲୁଣ ହଳଦୀ କରିବ ମସଲାରେ କ'ଣ କ'ଣ ପଡ଼ିବ ନା ଖାଲି ସେମିତି ହଳଦୀ ଟିକେ ପଡ଼ିବ ମସଲାରେ ହଳଦୀ ପଡ଼ିବ ଲୁଣ ବି ପଡ଼ିବ ଚାରି ପାଞ୍ଚ ଚାମଚ ମସଲା ଟିକେ ପକେଇଦେବା ମସଲାରେ ଆମେ କ'ଣ ହଳଦୀ ଆଉ ଲୁଣ ପକେଇଦେବା ଅଳ୍ପ ମାଛରେ ତ ଲୁଣ ପଡ଼ିଛି ଅଳ୍ପ ଟିକେ ପକେଇଦେବା ଲଙ୍କା ପାଉଡର ଟିକେ ପକେଇବା ରାଗ ରାଗ ଲାଗିବ ଭଲ ଲାଗିବ ମାଛକୁ ଦେଖିକି ମସଲା ପକେଇବା Thank you.
ପାଇଁ ମାଛ ମୁଣ୍ଡ କ'ଣ କରିବ କି? ମୁଢି ଘାଣ୍ଟ କରାହେବ। ଆଉ କ'ଣ ବୁଟ ଡାଲି ପଡ଼ିକି? ବୁଟ ଡାଲି, ବୁଟ ଡାଲି ଆଉ ହଳଦୀ ଲୁଣ ପକାଇକି ଗୋଳେଇ ଦେବା ତାକୁ। ମାଛ ହେଇଗଲାଣି ନା, ଏତିକି ଭାଜି ଦେବା, ଭାଜିକି ମସଲାରେ ପକେଇଦେବା। ମାଛ ହେଇଯାଇଛି, ବର୍ତ୍ତମାନ କଢ଼ା ହେଇକି ମସଲାରେ ପଡ଼ିଲା। ଅଧା ଭଜାଇଛି, ଆଉ କେଉଁ ମସଲାରେ ଅଧା ଭଜାବ ଭଜା ହେଇଛି ଆଉ ଦହି ପଖାଳ ଆଉ ସବୁ ହେଇଛି। ଆଉ କାକୁଡି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପିଆଜ, ମସଲା ଦିଆ ମାଛ ଭଜା, ସାଧା ମାଛ, ଆଉ ଆମ୍ବ କଟା। ଗେଲି ନାନୀ ଆମର ଖାଉଛି ବଢି।
ଏଇ ଯେଉଁ କଖାରୁ ରାଇ ହେଇଛି, କଖାରୁ ଡଙ୍କ ରାଇ, ଆଉ ତାର ସିଏ କହିବ ମୁଁ ମାଛ ଲାଞ୍ଜ ଖାଇବି, ତାକୁ ଭାରି ଭଲ ଲାଗେ। ଆଉ ମାମା ସହିତ ଜିଦି କରିକି ମୁଁ ଏଇ ଡ୍ରେସ୍ ପିନ୍ଧିବି, କେମିତି ଦେଖେ ଦେଖେ ଗଲି ତୁ କେଡ଼େ ସୁନ୍ଦର ଦେଖାଯାଉଛୁ ତ, ଓ ହେଇଲ ଖା ଖା ଖା। ଜିଦି ତୁ ସ୍କୁଲରୁ ଆସିକି ତୋତେ ଶୋଷ ବାହାର କରୁଛି, ଭୋକ କରୁଛି, ହଉ ତୁ ଟିକେ ଖାଇଦେଲୁ, ଖାଅ ସବୁ, ଆମେ ବି ଖାଇବୁ। କେମିତି ଲାଗୁଛି ଦହି ପଖାଳ? ମାଛ ଭଜା, ମାଛ ଭଜା, ହଉ ହଉ ଖାଅ, ମାଛ ଭଜା ଖା, ଦେଖିଲୁ ମସଲା ଦିଆ ମାଛ ଭଜା କେମିତି ଲାଗୁଛି, ବହୁତ ଟେଷ୍ଟି। ଆପଣ ମାନେ ବି ତିଆରି କରନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓରେ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆର ଭିଡ଼ିଓରେ ମିଳିବା, ସେ ପର୍ଯ୍ୟନ୍ତ ପାଇଁ ଟାଟା ବାଏ ବାଏ। ଏଇଠି ଆମ୍ବ ଚଟଣୀ, ତୁ ଖାଇବୁ କି ଟିକେ? ଓହୋ ମୁଁ ଦଉଛି, ତୁ ଖାଉନୁ, ଖା ଖା ଗଲେ। ତୁ ତ କେମିତି ବେଶ ହେଇକି ଆସିଛୁ ତୁ।